ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗିବ। ତ ଆମେମାନେ ଯାଇଥିଲୁ ଆଜି ହାଟକୁ। ହାଟରେ ବହୁତ ସବୁ ଜିନିଷ କିଣିଲୁ। ଯେହେତୁ ମୋ ମୋବାଇଲ ଆଜି ଚାର୍ଜ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲି ନାହିଁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖିବା ଆମେ ସବୁ କ'ଣ ଆଣିଛୁ, କ'ଣ ସବୁ ପରିବା ଆଣିଛୁ ଆଉ କ'ଣ କେମିତି ଏପଟେ ରେଟ୍। ଫୁଲକୋବିଟା ଏଇଠି ଟିକେ ରେଟ୍ ବଢ଼ିଯାଇଛି। ଯେହେତୁ ମୁଁ ତ ଜାଣିନି ଓଡ଼ିଶାରେ କେତେ ରେଟ୍ କ'ଣ, କିନ୍ତୁ ଆମ ଯେଉଁ ଆମେ ଯେଉଁଠି ଅଛୁ, ମାନେ ତାମିଲନାଡ଼ୁରେ, ସେଇଠି ଏଇଟା 40 ଟଙ୍କା ନେଉଛନ୍ତି। ଆଉ ଯେଟା କ'ଣ କହନ୍ତି, ଶିମ୍ବ, କଲରା ଆଉ ଏଇଟା କଦଳୀ, ଭେଣ୍ଡି ଆଉ ଲଙ୍କା ଆଉ ଛୁଇଁ, ଏସବୁ ସବୁ ଯାକ 20 ଟଙ୍କା ଲେଖାଏଁ ମାନେ ଭାଗ କରିକି ରଖୁଛନ୍ତି। ଆମେ ସେଇଟାକୁ ନେଇକି ଆସୁଛୁ। ତ ଭଲ ଭଲ ହିଁ ଆପଣ ଦେଖିପାରୁଥିବେ, ପୁରା ଫ୍ରେଶ୍ ମାଲ୍। ତ ସେଥିପାଇଁ ଆମେ ସବୁ ନେଇକି ଆସୁଛୁ, ସବୁ ଯାକ ଫ୍ରେଶ୍। ଆଉ ଏଇଟା ବି ବନ୍ଧାକୋବି ବି ଆମକୁ 20 ଟଙ୍କା ପଡ଼ିଲା। ବିଲାତି ବି, ବିଲାତି ମ୍ୟାକ୍ସିମମ୍ 1.5 କିଲୋ ଭଳିଆ ବୋଧେ ହେବ। ଯେହେତୁ ଏଠି ଡଲାରେ ସବୁ ରଖୁଛନ୍ତି, ତ କ'ଣ କହିବି, ମାନେ ଗୋଟେ ଡଲା 20 ଟଙ୍କା ନେଉଛନ୍ତି। ତ ଆମକୁ 1.5 କିଲୋ ଭଳିଆ ବୋଧେ ଲାଗୁଛି ମୋତେ ବିଲାତିଟା ହେବ। ଆଳୁ ଆଉ ପିଆଜ ବି ଆଣିଛୁ। ଏଠି ଯେହେତୁ କ'ଣ କହିବି, ମାନେ 100 ଟଙ୍କାରେ 4 କିଲୋ ମିଳୁଥିଲା। ସେଥିପାଇଁ ଆମେ ଏକା ସାଙ୍ଗରେ, ଯେହେତୁ ଆମେ ଅଧିକ ଅଛୁ ଲୋକ, ଅଧିକ କ'ଣ କହିବି, ଚାରି ପାଞ୍ଚ ଜଣ ଏକାଠି ଖାଉଛୁ, ସେଥିପାଇଁ ଆମକୁ ଅଧିକ ଆଳୁ ଦରକାର। ତ ଆମେ ଏକା ସାଙ୍ଗରେ 4 କିଲୋ ନେଇ ଆସିଥିଲୁ ଆଉ ପିଆଜ କିଲୋ ଆଣିଥିଲୁ। ପିଆଜ ଏଠି ରେଟ୍ କେତେ, କିଲୋ 25 ଟଙ୍କା ନେଇଥିଲା। ଆଉ ଆଳୁ, ହଁ, ଆଳୁ ବି ସେଇ କିଲୋ 25 ଭଳିଆ ନେଇଥିଲା। ଆଉ ଡାଲି ଆମେ ଆଣିଥିଲୁ, ଡାଲି ଆଉ ଲୁଣ ଆଉ ଯାହା ସବୁ ଖାଇବା ଜିନିଷ ଆଣିଥିଲୁ। ଆଉ କାହିଁକିନା ଆଜି ଆମର ପେମେଣ୍ଟ ମିଳିବାର ଅଛି, ସେଥିପାଇଁ ଆମେ ଜଲ୍ଦି ଯେତେ ଶୀଘ୍ର ହେଲା ସେତେ ଶୀଘ୍ର କିଣିକି ପଳେଇ ଆସିଲୁ। ଏଇଠି ସମାପ୍ତ କରୁଛି। ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ।